ସାର୍ ନମସ୍କାର। ଆରେ ଶ୍ୱେତା, ତମେ? ଆପଣ ଶାଶ୍ୱତ ନା? ହଁ, ଶାଶ୍ୱତ ମହାନ୍ତି, ନୂଆ ବିଡିଓ। ସାର୍, ଏ ଫାଇଲଟା। ଆରେ, ସାର୍ କ'ଣ କହୁଛ? ପ୍ରଥମେ ବସ। ଆଉ କୁହ, କେମିତି ଅଛ? ପରିବାର ଲୋକେ କେମିତି ଅଛନ୍ତି? ସମସ୍ତେ ଭଲ। ଆରେ, ତମେ ସେତେବେଳଠୁ କ'ଣ ଭାବୁଛ କହିଲ? ଓହୋ, ବୋଧହୁଏ ଭାବୁଛ ଆମ କ୍ଲାସର ସବୁଠୁ ଗଧ ଷ୍ଟୁଡେଣ୍ଟ ଆଜି ବିଡିଓ ଚେୟାରରେ, ଆଉ ମୁଁ ଟପର ହୋଇ ସାମାନ୍ୟ କ୍ଲର୍କ କେମିତି? ନାଇଁ ଯେ, ଗୋଟେ କଥା ପଚାରିବି, କହିବ? ଆରେ, ପଚାରୁନ। ପାଖାପାଖି 15 ବର୍ଷ ପରେ ଦେଖୁଛି ତମକୁ। ସ୍କୁଲ ପରେ ଆଉ ତମକୁ କେବେ ବି ଦେଖିନି। ଦିନ ଥିଲା ଲାଷ୍ଟ ବେଞ୍ଚରେ ବସୁଥିଲ, ପରୀକ୍ଷାରେ ବି ଏତେ କମ୍ ମାର୍କ ରଖୁଥିଲ, ସବୁବେଳେ ଥଟ୍ଟା ମଜାରେ ମସଗୁଲ ବି ରହୁଥିଲ। ହଁ, ସବୁ ସତ। ଆଉ ସ୍କୁଲ ବେଳେ ତ ତମେ ମୋ ସହ କଥା ବି ହେଉନଥିଲ। ତମେ ଆଗ ଧାଡ଼ିରେ ବସୁଥିଲ ଆଉ ମୁଁ ସବା ପଛରେ। ଆମ ଦୁଇ ଜଣଙ୍କ ରୋଲ ନମ୍ବର ଭିତରେ ବି କେତେ ଦୂରତା ଥିଲା। ଥଟ୍ଟା ମଜା କରୁଥିଲି, ସବୁ କରୁଥିଲି। ହେଲେ ଜାଣିଛ ଶ୍ୱେତା, କ୍ଲାସରେ ଯେତେବେଳେ ସାର୍ ପ୍ରଶ୍ନ କରୁଥିଲେ ନା, ମତେ କିଛିଟା ପ୍ରଶ୍ନର ଉତ୍ତର ଜଣା ଥାଏ, ହେଲେ କହିବାକୁ ଡର ମାଡ଼େ। କାହିଁକି କେଜାଣି, ଯଦି ଭୁଲ ହୋଇଯିବ କି କ'ଣ କହିବ, ଏମିତି ଭାବି କେବେ ଉତ୍ତର ହିଁ ଦେଉନଥିଲି। ପରୀକ୍ଷାରେ ବି ଉତ୍ତର ତ ଆସେ, ହେଲେ ଲେଖିଲା ବେଳକୁ କାହିଁକି ପେନ୍ ଚାଲେନି, ସବୁ ଭୁଲିଯାଏ। ହେଲେ ଜାଣିଛ, ଲାଷ୍ଟ ବେଞ୍ଚ ହିଁ ମୋତେ ଆଜି ଏହି ପଦବୀ ଯାଏଁ ପହଞ୍ଚାଇ ଦେଇଛି। ଲାଷ୍ଟ ବେଞ୍ଚ କେମିତି ପହଞ୍ଚାଇଲା? ଶୁଣ, ତୁମେ ଆଗ ଧାଡ଼ିରେ ବସ, କେବଳ ଶିକ୍ଷକ ଯାହା କୁହନ୍ତି ତାହା ଶିଖ। ମୁଁ ଲାଷ୍ଟ ବେଞ୍ଚରେ ବସେ। ମୋ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ମୋ ଆଗରେ ବସୁଥିବା ସମସ୍ତଙ୍କ ଠାରୁ ଶିଖେ। ତୁମେ ପାଠ ଶିଖ, ମୁଁ ଜୀବନ ଜିଇଁବା ଶିଖେ। ଶ୍ୱେତା, ମୁଁ ଜୀବନରେ ସବୁବେଳେ ବ୍ରଡ୍ ଭ୍ୟୁ ଦେଖିଛି। ଗୋଟିଏ ଫ୍ରେମ୍ରେ ଅନେକ କିଛି ଥାଏ। ତମେ କେବଳ ବହି ପାଠ ଶିଖୁଥିବା ବେଳେ ମୁଁ ପାଠ ସହ ତମେ ପାଠକୁ କେମିତି ଗ୍ରହଣ କରୁଛ, ତାକୁ ବି ଶିଖୁଥିଲି। ଆଉ ଗୋଟେ କଥା ଜାଣିଛ, ଯେତେବେଳେ ସମସ୍ତେ ବ୍ୟାକ୍ ବେଞ୍ଚର କହୁଥିଲେ, ମୋତେ ଭାରି କଷ୍ଟ ହୁଏ। ଏଇ ଟ୍ୟାଗ୍କୁ ବି ହଟେଇବାର ଥିଲା। ଆଉ ସବୁଠାରୁ ବଡ଼ କଥା, ବୋଧେ ଜୀବନରେ ବହୁତ ଆଗକୁ ଯିବାକୁ ହେଲେ କେବେ କେବେ ସବୁଠାରୁ ପଛରେ ରହିବାକୁ ପଡ଼େ। ସତରେ ଶାଶ୍ୱତ, ମାନିବାକୁ ପଡ଼ିବ। ମୁଁ ଭାବୁଥିଲି ସ୍କୁଲ କଲେଜରେ ଭଲ ରେଜଲ୍ଟ ରଖି କମ୍ପିଟେଟିଭ୍ ପାଇଁ ପଢ଼ିବି ଆଉ ସରକାରୀ ଚାକିରି ଖଣ୍ଡେ କରିବି। ଆଜି କରିଛି ବି, ବହୁତ ଖୁସି ଥିଲି। ହେଲେ ତମକୁ ଦେଖିଲା ପରେ ଲାଗୁଛି, କାଶ ତମ ଭଳି ଭାବି ପାରିଥାନ୍ତି। ଶ୍ୱେତା, ଗୋଟିଏ କଥା ମନେ ରଖ, ତମେ ଯେତେ ଯାଏଁ ଭାବିବ ସେତିକି ହିଁ ପାଇପାରିବ। ଜୀବନରେ ବଡ଼ ଲକ୍ଷ୍ୟ ରଖିବା କଥା, ଆଉ ସେଥିପାଇଁ ବଡ଼ ପ୍ରୟାସ ବି ଦରକାର। ଆଉ ଯଦି ବଡ଼ ଲକ୍ଷ୍ୟ ହିଁ ନଥିବ, ଲାଭ କ'ଣ? ମୁଁ ଲେଖିବାରେ ଭାରି ଦୁର୍ବଳ ଥିଲି। ତାକୁ ସୁଧାରିବା ପାଇଁ ଚେଷ୍ଟା କଲି, ପରିଶ୍ରମ କଲି, ଆଉ ଆଜି ମୋ କ୍ଲାସ୍ ଟପର ମୋତେ ସାର୍ କହୁଛନ୍ତି। ଦୁନିଆରେ ସବୁ କିଛି ସମ୍ଭବ ଶ୍ୱେତା, ସବୁ କିଛି। ବ୍ୟାକ୍ ବେଞ୍ଚର ବି ବଡ଼ ପଦବୀ ଯାଏଁ ପହଞ୍ଚି ପାରିବ, ହେଲେ ପରିଶ୍ରମ କଲେ, ବଡ଼ ସ୍ୱପ୍ନ ଦେଖିଲେ, ତାକୁ ସାକାର କରିବାକୁ କଷ୍ଟ କଲେ ହିଁ।